ଅନୁଭୂତି କ'ଣ କହିବି, ପୁରା ପରିବେଶ ଭାବାବେଗ ଥିଲା। ବହୁତ ଲୋକ ନିଜ ନିଜର ସ୍ମୃତିକୁ ଯେତେବେଳେ ଦେଖୁଛନ୍ତି, ସେମାନେ ବୟସର କୌଣସି ଗୋଟେ ସିଡ଼ିରେ ଠିଆ ହୋଇଛନ୍ତି, ଆଉ ଯେତେବେଳେ ସେମାନେ ପଛକୁ ଚାହିଁକି ଦେଖୁଛନ୍ତି କି ସେମାନଙ୍କର ଯେଉଁ ତରୁଣ ସମୟର ଯେଉଁ ସ୍ୱପ୍ନର ମୂଳଦୁଆ ଯେଉଁ ଜାଗାରେ ପଡ଼ିଥିଲା, ସେ ସେଇ ଜାଗାକୁ ଫେରିକି ଆଉ ଥରେ ଆସିଛନ୍ତି। ବହୁତ ଲୋକ 40 ବର୍ଷ 50 ବର୍ଷ ପରେ ପୁଣି ଆଉ ଥରେ ଫେରିଛନ୍ତି। ଆମର ତ ଆମେ ବହୁତ ରିସେଣ୍ଟ ପାସ୍ ଆଉଟ୍, କିନ୍ତୁ ସେମାନଙ୍କୁ ଦେଖିକି ଆମେ ବୁଝିପାରୁଛୁ କି ଗୋଟେ ସ୍ମୃତିର ଭାଲ୍ୟୁ କ'ଣ ଥାଏ। ତା ସହିତ ମୁଁ ଯଦି ମୋର ସ୍ମୃତି କହିବି, ମୁଁ 2014 ଥିଲା ଏଠି ରହିବା ବେଳେ, ମୁଁ ଏଠିକାର ଜାଗରଣର ଏଡିଟର୍ ଥିଲି। ତ ସେଇ ସମୟରେ ମୋର ମନେ ଅଛି କି ଏମିତି ଲାଷ୍ଟକୁ ମାସେ ଗୋଟେ ଥାଏ ଯେତେବେଳେ କି ଆପଣଙ୍କ ଘର ଦ୍ୱାରା ଭୁଲିବାକୁ ପଡ଼େ, ସାଙ୍ଗସାଥିଙ୍କ ଭୁଲିବାକୁ ପଡ଼େ, ପ୍ରେସ୍ କାମ ଆଉ ଆପଣ ପାଖାପାଖି ଏକାକାର ହୋଇଯାଆନ୍ତି। ତେଣୁ ସେଠି ଗୋଟେ ମୋର ବହୁତ କଷ୍ଟ ଭିତରେ ଯେଉଁ ଭଲ ଫିଲିଙ୍ଗସଟା ହୁଏ, ସେଇଟା ମୋର ସେତେବେଳର ସମ୍ପାଦକ ଟାଇମ୍ରେ ଏଇଟା ମୋର ହେଇଥିଲା ଏଇ ସ୍ମୃତିଟି।